ଆମ ସୌରମଣ୍ଡଳରେ ପୃଥିବୀ ହିଁ ଏକମାତ୍ର ଗ୍ରହ, ଯେଉଁଠି ଜୀବନ ବଞ୍ଚିପାରୁଛି। ପୃଥିବୀରେ ଲକ୍ଷ ଲକ୍ଷ ପ୍ରଜାତିର ଗଛ ରହିଛି ଏବଂ କୋଟି କୋଟି ପ୍ରଜାତିର ଜୀବଜନ୍ତୁ ଏଠାରେ ବାସ କରୁଛନ୍ତି। ଏଠାରେ ଗଭୀରରୁ ଗଭୀର ସମୁଦ୍ର ରହିଛି ତ ଅନ୍ୟପଟେ ଶୁଷ୍କ ମରୁଭୂମି ରହିଛି। ପୃଥିବୀର ଉପଯୁକ୍ତ ବାତାବରଣ ପାଇଁ ଏଠାରେ ବଡ଼ ବଡ଼ ଜଙ୍ଗଲ ବି ରହିଛି। ଯେତେବେଳେ ଜଙ୍ଗଲର କଥା ଆସେ, ସେତେବେଳେ ଆମାଜନ ଜଙ୍ଗଲକୁ କିଏ ବା ଭୁଲିପାରିବ? ଆମାଜନ ଜଙ୍ଗଲ ହେଉଛି ପୃଥିବୀର ଫୁସଫୁସ୍, କାରଣ ପୃଥିବୀ ପୃଷ୍ଠର 20% ଅମ୍ଳଜାନ କେବଳ ଆମାଜନ ଜଙ୍ଗଲରୁ ହିଁ ଆସୁଛି। ଆମାଜନ ଖାଲି ଗୋଟେ ଜଙ୍ଗଲ ନୁହେଁ, ବରଂ ଇଏ ହେଉଛି ଏକ ରହସ୍ୟମୟ ଦୁନିଆ। ଏପରି ଦୁନିଆ, ଯେଉଁଠାକୁ ସୂର୍ଯ୍ୟକିରଣ ବି ପହଞ୍ଚି ପାରୁନାହିଁ। ଆମାଜନର ଜଙ୍ଗଲ ନଅଟି ଦେଶରେ ବ୍ୟାପି ରହିଛି। ଏହି ଜଙ୍ଗଲର 60% ଭାଗ ବ୍ରାଜିଲରେ ରହିଛି। ଆମାଜନ ଜଙ୍ଗଲରେ 100 କୋଟିରୁ ବି ଉର୍ଦ୍ଧ୍ୱ ଗଛ ରହିଛି। ଏଠାରେ ରହୁଥିବା ଗଛଗୁଡ଼ିକ ଏତେ ବିଶାଳକାୟ ଏବଂ ଏତେ ଘଞ୍ଚ ଯେ ଏହାକୁ ସୂର୍ଯ୍ୟକିରଣ ବି ଭେଦ କରିପାରେ ନାହିଁ। ଏହାର ଅର୍ଥ ହେଉଛି, ଏଠାରେ ଏମିତି ସ୍ଥାନ ରହିଛି, ଯେଉଁଠି ସର୍ବଦା ଅନ୍ଧକାର ଦେଖିବାକୁ ମିଳିଥାଏ। ଆମାଜନ ଜଙ୍ଗଲର କ୍ଷେତ୍ରଫଳ 5.6 million square kilometer। ଭାରତର ସମ୍ପୂର୍ଣ୍ଣ କ୍ଷେତ୍ରଫଳଠୁ ବି ଅଧିକ ଅଞ୍ଚଳରେ ବ୍ୟାପି ରହିଛି ଆମାଜନର ଜଙ୍ଗଲ। ଏଥିରୁ ଆପଣ ଜାଣିପାରୁଥିବେ ଆମାଜନ ଜଙ୍ଗଲ କେତେ ବଡ଼। ଆଉ ଏହି ଜଙ୍ଗଲ ଦେଇ ଯାଇଛି ଦୁନିଆର ଦ୍ୱିତୀୟ ବୃହତ୍ତମ ନଦୀ ଏବଂ ଏହି ନଦୀର ନାଁ ବି ଆମାଜନ ଅଟେ। ବର୍ଷା ଦିନେ ଏ ନଦୀରେ ଏତେ ପାଣି ହୋଇଯାଇଥାଏ ଯେ ଦେଖିଲେ ଜାଣିହେବ ନାହିଁ ଯେ ଇଏ ଏକ ନଦୀ କି ସମୁଦ୍ର। କେବଳ ଆମାଜନ ଜଙ୍ଗଲରେ 17,000ରୁ ଅଧିକ ପ୍ରଜାତିର ଗଛ ରହିଛି। ଏଠାରେ 30,000ରୁ ବି ଅଧିକ ପ୍ରକାରର କୀଟପତଙ୍ଗ ରହୁଛନ୍ତି। ଏହି ଜଙ୍ଗଲ ଦେଇ ବହୁଥିବା ଆମାଜନ ନଦୀର ପାଣିରେ 50,000ରୁ ବି ଅଧିକ ପ୍ରଜାତିର ମାଛ ରହୁଛନ୍ତି। ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ରହୁଥିବା କିଛି ଅସାଧାରଣ ଏବଂ ଖତରନାକ ଜୀବଜନ୍ତୁଙ୍କ ବିଷୟରେ। ଏହି ଜଙ୍ଗଲରେ ଗୋଟେ ବିଶେଷ ପ୍ରକାର ଜନ୍ଦା ରହୁଛନ୍ତି ଏବଂ ତାର ନାଁ ହେଉଛି ବୁଲେଟ୍ ଆଣ୍ଟ। ଏହି ଜନ୍ଦା ଦେଖିବାକୁ ଛୋଟ, କିନ୍ତୁ ଏମାନେ ଅତି ବିଷାକ୍ତ ଅଟନ୍ତି। ଏହି ଜନ୍ଦା କାମୁଡ଼ିବା ଯାହା, ଜଣକୁ ଗୁଳି କରି ମାରିଦେବା ସେଇଆ, କାରଣ ଏହି ଜନ୍ଦା କାମୁଡ଼ା ବହୁତ କଷ୍ଟଦାୟକ ଏବଂ ମଣିଷ ମରିଯିବାର ବି ସମ୍ଭାବନା ରହିଛି। ଏହି କାରଣ ପାଇଁ ଏହି ଜନ୍ଦାର ନାଁ ହେଉଛି ବୁଲେଟ୍ ଆଣ୍ଟ। କେବଳ ଆମାଜନ ଜଙ୍ଗଲରେ 140 ପ୍ରଜାତିର ବେଙ୍ଗ ଦେଖାଯାଆନ୍ତି। କିଛି ବେଙ୍ଗ ଏଥିରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। ଏମାନେ ଏତେ ବିଷଧର ହୋଇଥାନ୍ତି ଯେ ଗୋଟେ ଗୋଟେ ବେଙ୍ଗ 10 ଜଣ ମଣିଷଙ୍କର ଜୀବନ ନେବା ପାଇଁ ବି ସକ୍ଷମ ରଖିଥାନ୍ତି। ବର୍ଷା ଦିନେ ଏ ପ୍ରକାର ବେଙ୍ଗ ଅଧିକ ଦେଖିବାକୁ ମିଳିଥାଏ। ସ୍ଥାନୀୟ ଲୋକମାନେ ଏବଂ ଏଠାକୁ ବୁଲିବାକୁ ଯାଉଥିବା ଟୁରିଷ୍ଟମାନେ ଏହି ବେଙ୍ଗଠୁ 10 ହାତ ଦୂରରେ ରହିଥାନ୍ତି, କାରଣ ସେମାନଙ୍କୁ ବି ଆଗରୁ ଏହି ବିଷାକ୍ତ ବେଙ୍ଗ ବିଷୟରେ ଜଣାଇ ଦିଆଯାଇଥାଏ। ଆପଣମାନେ ହଲିଉଡ଼ ମୁଭିରେ ଆନାକୁଣ୍ଡା ସାପକୁ ତ ଦେଖିଥିବେ ଏବଂ ଜାଣିଥିବେ କିପରି ଗୋଟେ ଗୋଟେ ସାପ ପୁରା ମଣିଷ ଏବଂ ବଡ଼ ବଡ଼ ଜୀବଜନ୍ତୁକୁ ଗିଳି ଦେଇଥାନ୍ତି। ସେହି ଆନାକୁଣ୍ଡା ସାପ ବି ଏହି ଆମାଜନ ଜଙ୍ଗଲରେ ହିଁ ଦେଖାଯାଆନ୍ତି। ଆନାକୁଣ୍ଡା ସାପର ବିଲକୁଲ ବି ବିଷ ନଥାଏ, କିନ୍ତୁ ଏମାନଙ୍କର ଗିଳିବାର କ୍ଷମତା ଏତେ ଅଧିକ ଥାଏ ଯେ ବଡ଼ ବଡ଼ ଜୀବଜନ୍ତୁ ବି ବଞ୍ଚି ପାରନ୍ତି ନାହିଁ। ଯଦି ଏମାନେ ଗୋଟେ ଜୀବକୁ ଥରେ ଗିଳି ଦେଇଥାନ୍ତି, ତାହେଲେ ତାଙ୍କୁ ମାସ ମାସ ଧରି ଖାଇବାକୁ ପଡ଼ିନଥାଏ। ଆମାଜନ ଜଙ୍ଗଲ ଭିତରେ ଏପରି ଏକ ନଦୀ ବହୁଛି, ଯାହାର ତାପମାତ୍ରା 110 ଡିଗ୍ରୀ ସେଲସିୟସ୍। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ନଦୀର ପାଣି ସବୁବେଳେ ଟକ୍ ଟକ୍ ହୋଇ ଫୁଟୁଥାଏ। ଏଠାରେ ରହୁଥିବା କିଛି ଜନଜାତିର ଲୋକମାନେ ବିଶ୍ୱାସ କରନ୍ତି ଯେ ମଣିଷ ମରିଗଲା ପରେ ଯଦି ତାଙ୍କର ଶବକୁ ଏହି ନଦୀରେ ଫୋପାଡ଼ି ଦିଆଯାଏ, ତାହେଲେ ସିଏ ସବୁ ପାପରୁ ମୁକ୍ତି ପାଇଯିବ। ସେମାନେ ବି ତାଙ୍କର ନିଜ ଲୋକ ମରିଗଲା ପରେ ତାଙ୍କୁ ନ ଜାଳି ନ ପୋତି ଏହି ନଦୀରେ ଭସାଇ ଦିଅନ୍ତି। ଆମାଜନ ଜଙ୍ଗଲରେ ଏକ ପ୍ରକାର ଚିଲ ରହୁଛନ୍ତି, ଯାହାର ପରର ସାଇଜ୍ 3 ଫୁଟରୁ ବି ଅଧିକ ହୋଇଥାଏ। ଏମାନେ ବହୁତ ଡେଞ୍ଜରିୟସ୍ ହୋଇଥାନ୍ତି। ଏମାନେ ନିଜ ପଞ୍ଝାରେ 10 କିଲୋ ଓଜନର ଶିକାରକୁ ଧରି ଆରାମରେ ଉଡ଼ିପାରନ୍ତି। ଏମାନଙ୍କର ମୁଖ୍ୟ ଟାର୍ଗେଟରେ ଥାନ୍ତି ମାଙ୍କଡ଼ମାନେ। ଯଦି ଆପଣମାନେ ଆମାଜନ ଜଙ୍ଗଲକୁ ଅତି ନିକଟରୁ ଦେଖିବେ, ତାହେଲେ ଜାଣିପାରିବେ ଯେ ସମ୍ପୂର୍ଣ୍ଣ ପ୍ରକୃତିର ସୌନ୍ଦର୍ଯ୍ୟ ଏହି ଜଙ୍ଗଲରେ ହିଁ ରହିଛି। ଏଠାରେ ହଜାର ହଜାର ପ୍ରଜାତିର ଜୀବଜନ୍ତୁ ଅତି ଖୁସିରେ ରହୁଛନ୍ତି। ଏଠାରେ ଏମିତି କିଛି ଜନଜାତି ଅଛନ୍ତି, ଯେ କି ମଣିଷ ସମାଜ ବିଷୟରେ ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ବା ନ୍ୟାଚୁରାଲ ବ୍ୟୁଟିର ଜ୍ୱଳନ୍ତ ଉଦାହରଣ ହେଉଛି ଆମାଜନ ଜଙ୍ଗଲ। ହେଲେ କ'ଣ ହେବ, ଜଳବାୟୁ ପରିବର୍ତ୍ତନ କାରଣରୁ ଏହି ସୁନ୍ଦର ଜଙ୍ଗଲରେ ପ୍ରତିବର୍ଷ ନିଆଁ ଲାଗିଯାଉଛି ଏବଂ ଜଳି ପୋଡ଼ି ଯାଉଛନ୍ତି ଅତି ନିରୀହ ଜୀବଜନ୍ତୁ, ଯେଉଁମାନେ ଏଠାରେ ଅତି ହସଖୁସିରେ ବଞ୍ଚୁଥିଲେ। ପୃଥିବୀରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବଢ଼ିବା କାରଣରୁ ପୃଥିବୀର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି। ଏହି କାରଣରୁ ଆମାଜନ ଜଙ୍ଗଲରେ ବି ନିଆଁ ଲାଗୁଛି। ଯଦି ସମୟ ଥାଉ ଥାଉ ୱାର୍ଲଡ ଲିଡରମାନେ ଆମାଜନ ଜଙ୍ଗଲ ବିଷୟରେ ଚିନ୍ତା ନ କରିବେ, ତାହେଲେ ପୃଥିବୀକୁ ବହୁତ କ୍ଷତି ସହିବାକୁ ପଡ଼ିବ, କାରଣ 20% ଅମ୍ଳଜାନ କେବଳ ଏହି ଆମାଜନ ଜଙ୍ଗଲରୁ ହିଁ ଆସୁଛି। ଏହା ଥିଲା ଆମାଜନ ଜଙ୍ଗଲର ରହସ୍ୟ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।